ଖାଲିକ ନାହାନ୍ତି ମାଲିକ ନଥିଲେ କିଛି ଆଲୋଚନା ଆଲୋଚନା କରିପାରିଲେ ନାହିଁ ଏବଂ ଯାହା ହବ ପୋଲିସ ତାର ଆଇନ ଅନୁସାରେ ଯାହା କାର୍ଯ୍ୟପଥା ମୁଁ କଣ ବୁଝିଲି ସେଠି କାଗଜ ପତ୍ର ଦେଖି ବୁଝିବେ କାରଣ ମୁଁ କଣ କହିଲି ଆପଣଙ୍କୁ ଶୁଣନ୍ତୁ ମୁଁ କଣ କହିଲି କାଗଜ ପତ୍ର ଦେଖିବା ଦାୟିତ୍ୱ କାହାର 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 ଦେଖିବା ଦାୟିତ୍ୱ ପୋଲିସ ତାର କାଗଜ ପତ୍ର ଦେଖିକିରି ଠିକ ଅଛି କି ନାହିଁ ସେ କହିବ ଏବଂ ଯଦି ହବ ସେ ଏକ୍ସପର୍ଟଙ୍କ ଓପିନିଅନ୍ ନବ ମୋର ଦାୟିତ୍ୱ ମୁଁ ଆସିଥିଲି ଯେହେତୁ ବିଧାୟକ ମୁଁ ଆଲୋଚନା କରିଥାନ୍ତି ମାଲିକଙ୍କ ସାଙ୍ଗରେ କ'ଣ ମାଲିକ କରିପାରିବେ ମାନେ ଯେଉଁ ମାନବିକତା ଦୃଷ୍ଟିକୋଣରୁ କ'ଣ କରିପାରିବେ ମାଲିକ ବାହାରେ ଅଛନ୍ତି ଏବଂ ସେ ଆସିଲା ପରେ ମୁଁ ଆଲୋଚନା କରି ତାଙ୍କ ସାଙ୍ଗରେ ଯାହା ମାନବିକତା ଦୃଷ୍ଟିକୋଣରୁ ଯାହା ସେ ସାହାଯ୍ୟ କରିବା କଥା କହିବେ ଯେହେତୁ ସେ ଜଣେ ବନ୍ଧୁ କିଏ କହିଲା ମୋର ବନ୍ଧୁ ମାଲିକ ବର୍ତ୍ତମାନ ଆଉଟସାଇଡ଼ ଅଛନ୍ତି ଯିଏକି ଫୋନରେ ମୁଁ ତାଙ୍କ ନମ୍ବରରେ ବହୁତ ସମୟ ଲଗେଇଲି ସେ ତ ନମ୍ବର ଧରନ୍ତି ନାହିଁ ଯାହାଙ୍କ ଥ୍ରୁରେ ଲଗେଇଲି ସେ ବର୍ତ୍ତମାନ ଏଠି ଅଛନ୍ତି ସେ କହିଲେ ସାର୍ ଏଠି ନାହାନ୍ତି ମୁଁ କରିପାରୁନି ମୁଁ ଯେତିକି କହିଲି ସେ ମାନେ ଆସିଲା ପରେ କଥାବାର୍ତ୍ତା ହେଇକି ମୁଁ କହିବି ତାଙ୍କ ସାଙ୍ଗରେ କରିବି ପରିବାର ଲୋକଙ୍କୁ ବୁଝେଇଦେଲେ ମୁଁ ସେମାନେ ସେ ରାଜି ହେବେ ସେ ବୁଝିଲେ ମୁଁ ତାଙ୍କୁ ଯାହା ବୁଝିବା କଥା ବୁଝେଇଲି ପରିବାର ଲୋକଙ୍କୁ ବୁଝିବା କଥା ଯାହା ବୁଝେଇଲି ମୁଁ କହିଲି ଯାହା ବୁଝେଇଲି ମୁଁ ଆପଣ ଯାହା କହିଲି ତାଙ୍କୁ ସେଇଆ ବୁଝେଇଲି।